ଆଜ୍ଞା ନମସ୍କାର। ମୁଁ ପ୍ରସନ୍ନ କୁମାର ମହାପାତ୍ର। ଗୋଟେ ଏବେ ଶୁଣୁଛି ବେଇମାନ ଶବ୍ଦ। ବେଇମାନ ତ ସମସ୍ତେ କହିସାରିଲେଣି। ବିଭିନ୍ନ ଦଳ ଖାଲି ବେଇମାନ ବେଇମାନ ଉପରେ ଚାଲିଛି। କିନ୍ତୁ ବିଜେପି ଯୋଉ ଯେତିକି ଦିନ ହେଲା ସରକାର କଲାଣି, ସେ ଯୋଉ କାମ କରୁଛି ସେ କାମ କଥା କହୁନି। ନବୀନ ପଟ୍ଟନାୟକ ଗୋଟିଏ ଶବ୍ଦ କହିଛନ୍ତି, ବେଇମାନ ଶବ୍ଦ, ଯୋଉ ଶବ୍ଦଟି ପୁରା ଆଲୋଡ଼ନ ସୃଷ୍ଟି କଲା। ତାଙ୍କର ଯେତିକ ଭଲ କାମ କଣ କଣ କରିଛନ୍ତି, ସେ କାମ ଉପରକୁ ସେ ମୁଦା ଉପରକୁ ସେମାନେ ଆସିଲେନି। ସେ ମୁଦାକୁ ଭୁଲିଗଲେ। ବେଇମାନ ଶବ୍ଦକୁ ସମସ୍ତେ ଧରିଲେ। ଆଜ୍ଞା ଯୋଉ ଦଳ ସବୁ ଅଛନ୍ତି, ତିନି ଦଳ ଲଢୁଛନ୍ତି, ଆଉ ଅନେକ ସ୍ୱାଧୀନ ପ୍ରାର୍ଥୀ ଲଢୁଛନ୍ତି, କିନ୍ତୁ ସେ ଶବ୍ଦ ବେଇମାନ ଶବ୍ଦ ଏତେ ମାନେ ଗୋଟେ ଭାଇରାଲ ହେଲା। ସମସ୍ତେ ସେଇ ବେଇମାନକୁ ଲକ୍ଷ୍ୟ କଲେ। ସବୁ ବେଇମାନ ବେଇମାନ। କିଏ ବେଇମାନ? ବେଇମାନ କିଏ ନୁହଁ? କିଏ ଆରମ୍ଭ କରିଛି ବେଇମାନ? ବେଇମାନ କାହାକୁ କଣ? ଏ ଦଳରୁ ଆଣିକି ସେ ଦଳ ଟିକେଟ ଦେ, ସେ ଦଳରୁ ଆଣିକି ସେ ଦଳକୁ ଟିକେଟ ଦେ, ସେ ଦଳରୁ ଆଣିକି ଏ ଦଳକୁ ଟିକେଟ ଦେ। ସମସ୍ତେ ତ କରୁଛ। ତା ସର୍ଦ୍ଦାର କିଏ? ସର୍ଦ୍ଦାର କହିବ ବେଇମାନ। ଚୋରକୁ କହିବ ଜଣେ ଚୋର, ଜଣେ ସର୍ଦ୍ଦାର, ଚୋରର ସର୍ଦ୍ଦାର, ସିଏ କହିବ ବେଇମାନ। ଇଏ କେମିତି ଲାଗୁଛି? ଏ ଶବ୍ଦ ଭଲ ଲାଗୁନି ଶୁଣିକି। ବେଇମାନ କରିଥିବା ଲୋକ ଯଦି କହିବ ବେଇମାନ, ଏସବୁ ଠିକ? ତୁମେ କଣ କରିଛ? ତମ ସରକାର ବିଷୟରେ କଣ କରିଛ ସେଇଟା କୁହ। ଯିଏ ଯୋଉ କାମ କରିଛନ୍ତି, ଯୋଉ ସରକାର ଯେତେବେଳେ ଆସିଛନ୍ତି, ଶାସନ କରିଛନ୍ତି, ତାଙ୍କ ଶାସନ ସମୟରେ କଣ କରିଛନ୍ତି ସେ ମୁଦାକୁ ଯାଉନାହାନ୍ତି। ସେ ମୁଦାକୁ ଭୁଲି ଯାଉଛନ୍ତି। କିଏ କଣ କହିଲା ସେଇ ଶବ୍ଦଟାକୁ ଧରିକି ଚାଲିଲା। ବର୍ତ୍ତମାନ ଯୋଉ ବାଇ ଇଲେକ୍ସନ ହେଲା, ଏ ବାଇ ଇଲେକ୍ସନ ହେଲା, ଗୋଟିଏ ମୁଦା ରହିଲା, ବେଇମାନ ମୁଦା। ସେଇ ବେଇମାନ ମୁଦାକୁ କହି କହି ସମସ୍ତେ ଚାଲିଲେ। ଆଜି ଇଲେକ୍ସନ ସରିଗଲା। ଏ ବାଇ ଇଲେକ୍ସନରେ ଯିଏ ସରକାରରେ ଥାଏ ତାକୁ ଦେଲେ ଲାଭବାନ ହବ ନା ବିରୋଧୀ ମାନଙ୍କୁ ଦେଲେ ଲାଭବାନ? ଯୋଉ ସରକାର ଯେତେବେଳେ ରହେ, ଯିଏ ଠିଆ ହୁଏ, ସରକାର ଥିବା ଲୋକ ଜିତିଛନ୍ତି। ଏବେ ବି ସରକାରରେ ଥିବା ଲୋକ ତାର ପ୍ରାର୍ଥୀ ଜିତିବ। ଏଟା ତ ସମସ୍ତେ ଜାଣିଛନ୍ତି। ଅନେକ ପଇସା ଖର୍ଚ୍ଚ କଲେ, ଅନେକ କିଛି କଲେ, ବିଭିନ୍ନ ପ୍ରକାର ବିଭିନ୍ନ ଜିନିଷ ଦେଇ ଲୋକମାନଙ୍କୁ ଆଟ୍ରାକ୍ସନ କରିବା ପାଇଁ, ବିଭିନ୍ନ ଜିନିଷ ଦେଇ ଲୋକମାନଙ୍କ ପାଖକୁ କେମିତି ନେବେ, ଅନେକ ଟଙ୍କା ଖର୍ଚ୍ଚ କରିଛନ୍ତି, ଅନେକ ଟଙ୍କା ଦେଇଛନ୍ତି। କିନ୍ତୁ ଜିତିବ କିଏ? କାହିଁକି ବିରୋଧୀ ଦଳକୁ ଭୋଟ ଦେବେ? ଶାସକ ଦଳ ଯେତେବେଳେ ଅଛି, ଶାସକ ଦଳକୁ ଭୋଟ ଦେଲେ କିଛି କାର୍ଯ୍ୟ ହବ। ବିରୋଧୀ ଦଳକୁ ଦେଲେ କଣ ହବ? ସେମାନେ ଜାଣିଛନ୍ତି ସାଧାରଣ ଗୋଟେ ଦଳ ତାକୁ ଖାଲି ଟିକେଟ ଟି ଦେଇଛନ୍ତି। କଣ ନା ତାଙ୍କର ଦଳ ଅଛି ବୋଲି ଟିକେଟ ଦିଆହେଲେ ସେ ଠିଆ ହବ। ଲୋକ ଜାଣିଲେ ଅମକ ଅମକ ଦଳ ଅଛି। କିନ୍ତୁ ଭୋଟ କାହିଁକି ଦେବେ? କାହାକି ଦେବେ ଭୋଟ? କିଛି ଉନ୍ନତି ଯଦି ନହବ, ସେ ଲୋକକୁ ଭୋଟ ଦେଇ କଣ ନା? ଗୋଟେ ଭଲ ଲୋକ କହୁଛନ୍ତି ଆମେ ଗୋଟେ ଭଲ ଲୋକକୁ ଦବୁ। ଭଲ ଲୋକ କିଏ? କୋଉ ଲୋକ ଭଲ? ଗୋଟେ କହିଲେ ଯେତେ ରାଜନୀତି ଦଳ କରୁଛନ୍ତି, ଯେତେ ଜଣ ଅଛନ୍ତି, ନିର୍ବାଚିତ ହେଇଛନ୍ତି, ସମସ୍ତେ ମନ୍ତ୍ରୀ ହେଇଛନ୍ତି, ଏମଏଲଏ ହେଇଛନ୍ତି, ବିଭିନ୍ନ ଚେୟାରମ୍ୟାନ ବି ହେଇଛନ୍ତି। କେତେଟା ଭଲ ଲୋକ ନାଁ କହିଲେ ଆଜ୍ଞା? କାହାକୁ କହୁଛନ୍ତି ଭଲ ଲୋକ? ଆଜି ପୁରା ତାର ଯଦି 1000 ଟଙ୍କା ଅଛି, ସେ ଯେତେବେଳେ 5 ବର୍ଷ ପରେ 5000 ହେଇଯାଉଛି, କେମିତି ହଉଛି? କୋଉଠୁ ଆଣିଲା ଆଜ୍ଞା? ସେତେବେଳେ ତ ଆଗରୁ ତ କିଛି ନଥିଲା। ଏଇ 5 ବର୍ଷ ଭିତରେ ଏତେ ଟଙ୍କା କଲା କେମିତି? ତାକୁ ଧରିବାନି, ତାକୁ ଖୋଜିବାନି। କିନ୍ତୁ ଏଇ ଚାଷୀ ମୂଲିଆ ଏଇମାନଙ୍କୁ ମାରିପିଟି ତାଙ୍କ ଠାରୁ ଖନନା ନେଇ ତାଙ୍କ ପଇସାରେ ଏମାନେ ହଉଛନ୍ତି ବଡ ଲୋକ। ସେମାନେ କୋଉଠି ପଇସା ଆଣିଲେ? ଆମେ ଟ୍ୟାକ୍ସ ଦବୁ, ଆମ ଟ୍ୟାକ୍ସ ପଇସାରେ ଏମାନେ ହେବେ ବଡ ଲୋକ। ବିଭିନ୍ନ ଆଳ ଦେଖେଇ ଏଠି ଏତେ କୋଟି ଟଙ୍କା ଖର୍ଚ୍ଚ ହେଲା। ଖର୍ଚ୍ଚ କଲେ, ଖର୍ଚ୍ଚ ନ କରି ତାକୁ ଲୁଟିଲେ। ସମସ୍ତେ ଲୁଟିଲେ। କିଏ ନ ଲୁଟିଛି? ଯିଏ ସରକାରରେ ଆସିଛି ସିଏ ଲୁଟିଲା, ସିଏ ଲୁଟିଲା। ଆମେ ତ ଏଇଟା ଜାଣିଛୁ। ସାଧାରଣ ନିର୍ବାଚନରେ ଆମେ ଭଲ ଲୋକକୁ ଦେଖିକି ଭୋଟ ଦେଲା ପରେ ଜାଣୁଛି ଏ ଲୋକ ଟିକେ ଭଲ, ତାକୁ ଭୋଟ ଦଉଛି। ଭୋଟ ଦେଇ ସାରିଲା ପରେ କଣ ହଉଛି ଆଜ୍ଞା? ଏସବୁ ପ୍ରହସନ। ସବୁ ଦଳ ଗୋଟେ ଗୋଟେ କଥା କହିକି ଗୋଟେ ପ୍ରହସନ ଚଲେଇଛନ୍ତି, ଆମକୁ ଭୁଆଁ ବୁଲଉଛନ୍ତି। ଆଜ୍ଞା ଗୋଟେ କୋଲ୍ଡ ଷ୍ଟୋରେଜ କଂଗ୍ରେସ ସମୟରେ କୋଲ୍ଡ ଷ୍ଟୋରେଜ ଖୋଲା ହେଇଥିଲା। ଜନତା ଦଳ ଆସିଲା, ବିଜେଡି ନୂଆ ଦଳ ହେଲା, ଗୋଟିଏ କୋଲ୍ଡ ଷ୍ଟୋରେଜ। କୋଅପରେଟିଭ ସୋସାଇଟି କୋଅପରେଟିଭ ସୋସାଇଟି ପ୍ରତ୍ୟେକ ଅଫିସ ମାନଙ୍କରେ ସୋସାଇଟି କୋଅପରେସନ ହେଇଥିଲା। କୋଅପରେଟିଭ ସୋସାଇଟି କରିଥିଲେ ସେମାନେ। କିଛି ମିଶିକି ଲୋକ କୋଅପରେଟିଭ ସୋସାଇଟି କରି କିଛି ଜିନିଷ ଆଣୁଥିଲେ, ସେଥିରୁ କମ ବେକାରୀ ଆଣିକି ସେମାନେ ସେ କିଣିକି ନଉଥିଲେ, କମ ରେଟରେ ନଉଥିଲେ। ବର୍ତ୍ତମାନ ମାନେ କୋଅପରେଟିଭ ଷ୍ଟୋର ଭୁଷିଗଲା, କିଛି ନାହିଁ, ସତ୍ତା ନାହିଁ। ଆଉ ସବୁ ସରିଗଲା। ମାନେ କୋଅପରେଟିଭ ଷ୍ଟୋର କାହାକୁ କହୁଛନ୍ତି? ଏଇ ପଞ୍ଚାୟତ ମାନଙ୍କରେ ଯୋଉ ସୋସାଇଟି ଖୋଲା ହେଇଛି ସେଇ ଗୋଟିଏ କୋଅପରେଟିଭ ଷ୍ଟୋର। ଆଜ୍ଞା କେତେ ପ୍ରକାର କୋଅପରେଟିଭ ଷ୍ଟୋର ଥିଲା, ଆଜି ଅଛି?
ବର୍ତ୍ତମାନ ଚାଷୀଙ୍କ ପାଇଁ ଗୋଟେ କୋଲ୍ଡ ଷ୍ଟୋରେଜ ବର୍ତ୍ତମାନ ଆଳୁର ସମସ୍ୟା ଯେମିତି ହେଲା ଏପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରଟିଏ ତିଆରି କରିପାରିଲେନି। ବର୍ତ୍ତମାନ କୁହନ୍ତୁ ବିଗତ କେତେ ବର୍ଷ ହେଲାଣି ଗୋଟିଏ ସରକାରୀ ସ୍କୁଲ ଅଛି କରିଛନ୍ତି, ଗୋଟିଏ ସରକାରୀ କଲେଜ କରିଛନ୍ତି, ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି। ଯୋଜନା କରିଛନ୍ତି ଯେ ଆମେ ଦେଇଦେଲୁ ଏତେ କୋଟି ଦେଲୁ ଏତେ କୋଟି ଦେଲୁ ଏତେ କୋଟି ଏଇ କାହାକୁ କହିବା ଆଜ୍ଞା? ଇଏ ତ ମୁତୁରି ସିଏ ତ ମୁତୁରି ଘାସ ପାଇଁ ଧୋଇବା, କାହାକୁ କହିବା? କିଏ ଆମ କଥା ଶୁଣିବ? ରହୁଛେ। ନମସ୍କାର।